आसंता 28 तारीख रे मुख्यमंत्री नवीन पटनायक 10 दिनिया विदेश गस्तरे जिबारो कार्यक्रम रहिछि। से इटाली ओ दुबई यात्रा करिवे बोली जणा पडिछि। मुख्यमंत्री निज बंधु मानक स आसंता 28 तारीख रे इटाली गस्तरे जिबे। सेठारे से दुबई गस्त करिवे। दुबई रे राज्य सरकार को पखिरु बिजनेस मीट आयोजित होतिबारु सेथिरे मुख्य अतिथि भाबे जोग देबे। दुबई रे मुख्यमंत्री को सह विभिन्न मंत्री ओ सचिव माने शामिल हेबार मध्य कार्यक्रम रहिछि। आसंता 28 तारीख रे मुख्यमंत्री नवीन पटनायक 10 दिनिया विदेश गस्तरे जिबार कार्यक्रम रहिछि। खबर बाबदरे सर्विसेस सूचना पाई आम भुवनेश्वर प्रतिनिधि दिव्य ज्योति महांती आम सहित फोनलाइन जोगे जोड़ेछंती। दिव्य, आसंता 28 तारीख रे मुख्यमंत्री 10 दिन पाई विदेश गस्तरे जिबे एवं पूरा कार्यक्रम कोन रहिछि जानिबाकु चाहिबो? ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ 10 ବର୍ଷ ପରେ ବିଦେଶ ଗସ୍ତରେ ବାହାରିଛନ୍ତି। ତାକୁ ନେଇକରି ରାଜନୈତିକ ମହଲରେ ଅନେକ ଚର୍ଚ୍ଚା, ଅନେକ ଆଲୋଡ଼ନ ଏବଂ ଅନେକ ବିତର୍କ ମଧ୍ୟ ଲାଗିଛି। କାରଣ ମୁଖ୍ୟମନ୍ତ୍ରୀ ଯେହେତୁ କେବେ ବିଦେଶ ଗସ୍ତ କରନ୍ତି ନାହିଁ ଏବଂ 10 ବର୍ଷ ତଳେ ମେ 29 ତାରିଖ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଇଥିଲେ ଏବଂ ତାଙ୍କୁ ତରବରିଆ ଭାବରେ ଫେରି ଆସିବାକୁ ପଡ଼ିଥିଲା। ସେହି ସମୟରେ ରାଜନୈତିକ ଘଟଣାକ୍ରମ ଏମିତି ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଫେରି ଆସିବାକୁ ପଡ଼ିଥିଲା। ତ ବର୍ତ୍ତମାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଉଛନ୍ତି। 10 ବର୍ଷ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ ରହୁଛି, ମୁଖ୍ୟମନ୍ତ୍ରୀ ଇଟାଲୀ ଯିବେ, ତା ସହିତ UAE ଯିବେ, ଏଇଭଳି କିଛି ଜାଗାକୁ ଯିବେ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଗୋଟେ ଚର୍ଚ୍ଚା ଆଲୋଡ଼ନ ସୃଷ୍ଟି ହୋଇଛି। ଯାହା କାର୍ଯ୍ୟକ୍ରମ ରହିଛି, ବିଜନେସ୍ ମିଟ୍ କାର୍ଯ୍ୟକ୍ରମ ରହିଛି, ସେଠାରେ ସେ ଯୋଗ ଦେବେ ଏବଂ ତା ସହିତ କିଛି ତାଙ୍କର ବନ୍ଧୁମାନଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ବିଜନେସ୍ ମିଟ୍ ସମୟରେ କିଛି ମନ୍ତ୍ରୀ ଏବଂ କିଛି ଅଫିସର ମଧ୍ୟ ଯିବାର କାର୍ଯ୍ୟକ୍ରମ ଯାହା ରହିଛି, କିନ୍ତୁ ଏହା ପ୍ରାରମ୍ଭିକ ସୂଚନା ରହିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବା ମୁଖ୍ୟମନ୍ତ୍ରୀ ଦପ୍ତର ପକ୍ଷରୁ ସେଭଳି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ଯାହା ଭିତରେ ସୂଚନା ରହିଛି ବା ପ୍ରାରମ୍ଭିକ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ 10 ଦିନିଆ ବିଦେଶ ଗସ୍ତ ଯାଉଛନ୍ତି। ଧନ୍ୟବାଦ ଦିବ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ଦିବ୍ୟ ଜ୍ୟୋତି ମହାନ୍ତି ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଆସନ୍ତା 28 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଦିନିଆ ବିଦେଶ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଯୋଉ କଥା ସେ କହୁଥିଲେ ଯେ 10 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଚାନକ ବିଦେଶ ଗସ୍ତ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି ଯେ ହଠାତ୍ କ'ଣ ଆବଶ୍ୟକତା ପଡ଼ିଲା। କାହିଁକିନା ଯଦି ଦେଖାଯାଏ 10 ବର୍ଷ ପୂର୍ବରୁ ମେ 29 ତାରିଖରେ ଫେରି ଆସିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ତା ପରଠାରୁ ଆଜି ପର୍ଯ୍ୟନ୍ତ ସେ କେବେ ବିଦେଶ ଗସ୍ତରେ ଯାଇନାହାନ୍ତି।